सांग माने ए जो डिजाइनटा हेची एटा भल भाव देखु लक्ष्य करूँ ए डिजाइनटा हेची ओडिशार आम ओडिशार ऐतिह परंपरा संस्कृति उपरे आधारित गोटे बहीर कभर पेज एटा फोटोशॉप रे तयार हेजी आ आपण माने जदि भावुचंती जे फोटोशॉप मु सिखिनी किबा जदि आपण फोटोशॉप सिखि नाहंती एते गुडे चित्र हेजी माने एते गुडे डिजाइन हेजी मु केमती कोन करबी तबे किछि चिंता करंतु नै गोटे साइड रे मोर आपण ए वीडियो देखंतु आ गोटे साइड रे आपण ए फोटोशॉप खोलिकरी ए कामटा करंतु केमती कोन आपण काम करबे केमती ए डिजाइनटा करबे सबु प्रोसेस मु मूलुर शेष पर्यंत आपनकु कहि देबी। हां हेई पारे टिके लंबा समय लागि पारे किंतु जदि आपण माने फोटोशॉप रो कंप्लीट कोर्स सिखिया पई चाहौचंती तेबे मोर वीडियो गुड़ाक मूल सबुजाक देखु आप आराम से जापर मुझे वीडियो क्लास गुड़ाक या कैर शिखापी फोटोशॉप हो कि कोरेल रो कि पेज मेकर हो कि माइक्रोसॉफ्ट वर्ड एक्सेल जहाँ भी हो सब प्राक्टिकल बेस करके मुझे सब या कैर जड़े नुआ नुआ शिखु जड़े छात्र हो कि जड़े हाउसवाइफ हूँ कि जड़े वयस्क लोक हूँ जे भी मैंने किसी शिखि न था मुझे प्राक्टिकल भाव में शिखापी चेषा करुच्छी जड़े आराम से शिखिपार ए फोटोशॉप गोटे कथ आप लक्ष्य करूँ प्रथमे आपण आमको देखापे पड़ो ये जो इमेजटा हो जो चित्रटा हो कभर पेजटा होतेटा चित्र पड़ी केतेटा इमेज पड़ी आ सबुजाक इमेज गुड़ाक मुझे नेट्रु डाउनलोड कर सब डिजाइन करें नेट्रु डाउनलोड कर सब करेंगे कितु आउ गोटे कथ हूँ जो मैंने नुआ शिखुं से कौच जीक इमेज ये आप मैंने डाउनलोड करेंगे सबुजाक पीएनजी फर्माट्रे आज डाउनलोड करेंगे किंवा पीएनजी फाइल जदि आप डाउनलोड करपर ना तेब मैंने जदि नेट्रे मिलूनी तेज जेपीजी फाइल को पीएनजी फाइल कन्वर्ट करेंगे सेटा केमी कौन करेंगे से कहीदेवि ये भिड मैंने शिक्षा भितर कहीदेवि ये आपटा जिनस लक्ष्य करूँ जो केतेटा लेयार यूज हो प्रथम देखो ये हूँ आमर मैंने ओडिशार संस्कृतिर परिचय ओडिसी नाच ओडिसी नाचर देखो यहाँ गोटे लाइन आर्ट्रे मुझे शाडो तैयार कर ठीक अच्छे तापर देखो पिपिली चांदुआ यहाँ हूँ गोटे इमेज कितु मुझे कईटा चारिटा एपटे दुटा छटा गोटे इमेज को ये छटा करपटे छटा कर तो टेक्स्ट लिखाही तापर ये गोटे लिखाही ना ये गोटे चित्र होगी कोणार्क चक्र आमर कोणार्क चक्र तापर ये गोटे पत्र यूज होखर तापर तले ये जो अच्छी ये आमर जो घर मानक जो कांथ तले जो सब झोटी सब या आग काले घर मट्टी कांथ मानक ये सब से भाया चित्र मानने शिकार करने जाए घरे रोष कर जाड़ी जा सब मानने ओडिशार संस्कृति को अतीतर संस्कृति को मानने मन पकवाई आमर जो ऐतिह को स्मरण करने ये गोटे कभर पेज से तैयार अच्छा तापर यहाँ है आम विश्व प्रसिद्ध रथजात्रा ये गोटे रहापर ये ओडिसी डांस रहा आठ पिपिली चांदुआर जो छता रहा कोणार्क मंदिर पुरी मंदिर ये कोणार्क चक्र तापर ये तो लेखक परिचय ये रहा कौन एतिक मानने इमेज आम यूज करे अच्छा एठी जो इमेज गुड़ाक यूज ताको देखो मुझे केतेटा लेयर यूज करतेटा फोटो एथेरे यूज कर सब जगह नेट रूम डाउनलोड कर देखो टोटाल ये देखीद बारटा आइटम यहाँ छाड़ दिंतु यहाँ छाड़ दिंतु यहाँ छाड़ दिंतु हेले एक दुई तीन चार मैंने फोटोटा को छाड़ चारिटा मैंने आठटा इमेज को लेकर आठटा चित्र को मैंने ये गोटे कभर पेज सरी यहाँ गोटे बैकग्राउंड यहाँ है गोटे चांदुआ कोणार्क ओडिसी डांस रथजात्रा यहाँ हूँ गोटे यहाँ को निजे तैयारी करा मैंने ओरिजिनली नाला यहाँ मुझे निजे तैयारी अच्छा तापर यहीटा या भी यहाँ नेट्रे मिल जापर यहीटा यू मैंने यहाँ हूँ लेखक सिंपल गोटे एतक जिनस को लेकर मुझे डिजाइनटा तैयारी करें कथ मन रखुद जेकोसी आप नुआ करूँ कि पुराणा करूँ फोटोशॉप काम फोटोशॉप गोटे मुख्य आकर्षण है कि गोटे कभर पेजर गोटे मुख्य काम है जे आप गोटे भल बैकग्राउंड चूज करेंगे बैकग्राउंड चूज करेंगे मैंने अकॉर्डिंग टू मैगजीन मैगजीनटा कौ प्रकार मैगजीनटा जब आप गोटे कलेजर जब गोटे एनिवर्सरी मैगजीन हो तार बैकग्राउंड अलग तेणु मन करूँ गोटे गप बहर गोटे कवितार तार बैकग्राउंड अलग तेणु बैकग्राउंड जो अकॉर्डिंग टू सब्जेक्ट कौ बैकग्राउंड आप चूज करेंगे सहीटा आपर कभर पेजर शोभा बढ़े अच्छा फोटोशॉप खोलतु फोटोशॉप रे गोटे कथा मन रखुद मुझ आगु बहुत गुड़े भिड छाड़ी अलरेडी आगे बहुत गुड़े या गोटे कथा मन रखुद जे भल भाव लक्ष्य करूँ
ଯେ ମୁଁ କେଉଁ ମାନେ କଲର୍ ମୋଡ଼୍ରେ କ'ଣ କରୁଛି, ଆଉ ମାନେ କେତେ ମାପ ନେଉଛି, ମେଜରମେଣ୍ଟ ଆମେ କେମିତି ନେବା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଯେଉଁ ବହି ତିଆରି କରୁଛେ, ଏଇ ଯେଉଁ ଇମେଜ୍ଟା ଦେଖନ୍ତୁ, ଏ ଇମେଜ୍ଟାକୁ ଏ ଯେଉଁ ମଝିରେ ଗୋଟେ ଦିଆହେଇଛି, ଏ ଯେଉଁ ଗାରଟା ଦିଆହେଇଛି, ଓଡ଼ିଶା ଏକ ପରିଚୟ, ଆରି ମଝିରେ ଏଇଟା ଦିଆହେଇଛି, ଏଇଟା କ'ଣ ପାଇଁ ଦିଆହେଇଛି? ଏଇ ଜିନିଷଟାକୁ କୁହନ୍ତି ପୋର୍ଟ। ପୋର୍ଟ ମାନେ ଯେତେବେଳେ ଗୋଟେ ମୋଟା ବହି ଯେତେବେଳେ ବାଇଣ୍ଡିଂ ହୁଏ, ସେତେବେଳେ ମଝିରେ ଏଇଟା ରଖିବା ପାଇଁ ପଡ଼େ। ଏଇ ମଝି ଜାଗାଟାକୁ କୁହନ୍ତି ପୋର୍ଟ, ଗୋଟେ ବହିର ପୋର୍ଟ। ବହିର ପୋର୍ଟ ଆମେ କେତେ ଦେବା, ତା'ର ମାପ ବି ମୁଁ ୟାରି ଭିତରେ କହିବି। ଦେଖନ୍ତୁ ବହିର ପୋର୍ଟ ହେଉଛି ଏଇଟା, ଏଇଟା ହେଉଛି ଗୋଟେ ବହିର ପୋର୍ଟ ହେଲା। ଏଇଟା ଏଇଟା ହେଉଛି ମୋର ମାନେ ଆକାଉଣ୍ଟିଂ ଟାଲି ଉଠି GST ବହିଟା, ଓଡ଼ିଆର ବହି ଲେଖା ହେଇଛି। ଏଇଟା ହେଉଛି ଗୋଟେ ପୋର୍ଟ। ଆମେ ଯେତେବେଳେ ବହି ଥାକେରେ ରଖିବା, ଏମିତି ରଖିବା ଯେତେବେଳେ ସେଇଟା ଦେଖାଯିବ। ତେଣୁ ତା'ପରେ ମୋଟା ବହି ତ ଏମିତି ଏଇଟା ହେଉଛି ଗମ୍ ବାଇଣ୍ଡିଂ ହେଇଛି। ଗମ୍ ବାଇଣ୍ଡିଂ ମାନେ ଆପଣଙ୍କର ଏମିତି ଏଇଟା କମ୍ପଲସରି ଏମିତି ବାଇଣ୍ଡିଂ କରିବା ପାଇଁ ପଡ଼ିବ। ଯେହେତୁ ମୋଟା ବହି ଏଇଟା ସେଣ୍ଟର ଷ୍ଟିଚ୍ ହୋଇପାରିବ ନାହିଁ। ସେଣ୍ଟର ଷ୍ଟିଚ୍ ବହି ଦେଖନ୍ତୁ, ଏଇଟା ହେଲା ଗୋଟେ DTP ଏଡ଼ିଟିଂ ବହି ମୁଁ କରିଛି, ଏଇଟା ବହୁତ ଆଗରୁ ହେଇଥିଲା। ଏଇଟା ହେଉଛି ସେଣ୍ଟର ଷ୍ଟିଚ୍। ସେଣ୍ଟର ଷ୍ଟିଚ୍ ମାନେ ଆପଣଙ୍କର ଦେଖନ୍ତୁ, ଏଇଟା ଏଇଟା ଏହାର ଗମ୍ ବାଇଣ୍ଡିଂ ନାହିଁ, ମାନେ ଏହାର ପୋର୍ଟ ନାହିଁ, କିନ୍ତୁ ଏହାର ପୋର୍ଟ ଅଛି ହେଲା। ଏହାର ପୋର୍ଟ ଅଛି, ଏହାର ପୋର୍ଟ ନାହିଁ। ଏଇଟା ହେଲା ଗମ୍ ବାଇଣ୍ଡିଂ, ଏଇଟା ହେଲା ସେଣ୍ଟର ଷ୍ଟିଚ୍। ସେଣ୍ଟର ଷ୍ଟିଚ୍ ମାନେ କେବଳ ଦୁଇଟା ଦିଆହେବ, ଷ୍ଟାପ୍ଲର ଭଳିଆ ଦୁଇଟା ଇଏ ହେଇଯିବ, ଯେହେତୁ ସରୁ ବହି ପାଇଁ। ଠିକ୍ ଅଛି, ଆଚ୍ଛା। ତା'ପରେ ଆମେ ଫଟୋ ସବୁ ଖୋଲିବା। ଫଟୋ ସବୁ ଖୋଲିଲା ପରେ ଫାଇଲ୍କୁ ଯାଇକରି ନ୍ୟୁରେ କ୍ଲିକ୍ କରିକିରି ଏଠି ଦେଖନ୍ତୁ ଡାଇଲଗ୍ ବକ୍ସ ଆସିଲା। ପ୍ରଥମେ ଆପଣଙ୍କୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ ଯେ ଆମେ ଯେଉଁ ମାଗାଜିନ୍ ତିଆରି କରିବା, ତା'ର ହାଇଟ୍ କେତେ, ୱାଇଡ଼୍ କେତେ। ମୁଁ ଏବେ ଯେଉଁ ଡିଜାଇନ୍ଟା ଆପଣଙ୍କୁ କରିକି ଦେଖାଇଲି, ସେଇଟା ହେଉଛି ଗୋଟେ 1/4 ସାଇଜ୍। 1/4 ସାଇଜ୍ ମାନେ ଆପଣଙ୍କର ଯେଉଁ ଆମେ ମାଗାଜିନ୍ ମାନେ ବଡ଼ ମାଗାଜିନ୍ଟା, ଆକ୍ଚୁଆଲି ବହି ତିନି ପ୍ରକାର ସାଇଜ୍ର ହୁଏ। ଗୋଟେ ହେଉଛି ଏଇଟା ହେଉଛି 1/8 ସାଇଜ୍ର ବହି, ଆଉ ଗୋଟେ ହେଉଛି ଏହାଠାରୁ ଟିକିଏ ବଡ଼, ସେଇଟା ହେଉଛି କ୍ରାଉନ୍ ସାଇଜ୍, ତା'ଠାରୁ ଆଉ ଟିକିଏ ବଡ଼, ସେଇଟା ହେଉଛି 1/4 ସାଇଜ୍, ମାନେ ବଡ଼ ମାଗାଜିନ୍ଟା, ବଡ଼ ବଡ଼ ମାଗାଜିନ୍ଟା। ତା'ର ସାଇଜ୍ ହେଉଛି, ତା'ର ୱାଇଡ଼୍ ହେଉଛି ଆପଣଙ୍କର, ମୁଁ ଏଠି CM ମାପ ନେବି, ଇଞ୍ଚେସ୍ରେ ମାପ ନେଉନି, ମୁଁ ଏଠି CM ମାପ ନେବି। ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଏଇଠି କ'ଣ କରିବେ ନା CM କ୍ଲିକ୍ କରିବେ। CM କ୍ଲିକ୍ କଲା ପରେ ତା'ର ୱାଇଡ଼୍ ହେଉଛି ଆପଣଙ୍କର 22x44 44 ସେଣ୍ଟିମିଟର। ଆପଣ 42 ସେଣ୍ଟିମିଟର ବି ରଖିପାରନ୍ତି, 43 ସେଣ୍ଟିମିଟର ବି ରଖିପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ 44 ସେଣ୍ଟିମିଟର। 44 ସେଣ୍ଟିମିଟର କଲା ପରେ ଆପଣଙ୍କର ଆଗ ମାନେ ଗୋଟେ ସିମ୍ ଦୁଇ ସିମ୍ ଏକର୍ଷକର ହେଇପାରେ। ତା'ପରେ ହାଇଟ୍ ହେଲା 28, ଠିକ୍ ଅଛି, ମାନେ ବଡ଼ ମାଗାଜିନ୍, ଏଇଟା ହେଲା ମାପ। ତା'ପରେ ଏଠି ରିଜୋଲ୍ୟୁସନ୍ ମୁଁ ରଖୁଛି 200, ଏଠି ଆକ୍ଚୁଆଲି 300 ରଖିବା କଥା, ଯେହେତୁ ମାନେ ମିଡ଼ିୟମ୍ ସାଇଜ୍ଟା। ଆଉ ଯଦି ଆପଣଙ୍କର ଭିଜିଟିଂ କାର୍ଡ଼ କରୁଥାନ୍ତି, କିମ୍ବା ଯେଉଁ ଛୋଟ ଛୋଟ ଆଇଟମ୍ କ'ଣ ଗୋଟେ ଭିଜି ମାନେ ଯେଉଁ ଆପଣଙ୍କର କ'ଣ ଆଇ କାର୍ଡ଼ ଯଦି ତିଆରି କରିବେ, ଏସବୁ 300 ରିଜୋଲ୍ୟୁସନ୍ ରହିବ। ଆଉ ବଡ଼ ବଡ଼ ଯେତେବେଳେ ବ୍ୟାନର୍ ଫ୍ୟାନର୍ ହୋର୍ଡ଼ିଂ ଫୋଡ଼ି ଯେତେବେଳେ ଆପଣ କରିବେ, ବଡ଼ ବଡ଼ ମାନେ 15 ଫୁଟ 20 ଫୁଟ, ସେତେବେଳେ ରିଜୋଲ୍ୟୁସନ୍ଟା ରଖିବେ 72, ସେତେବେଳେ ରିଜୋଲ୍ୟୁସନ୍ଟା କମ୍ ରହିବ। ଛୋଟ ଛୋଟ ଆଇଟମ୍ ଯେତେବେଳେ କରିବେ, ସେତେବେଳେ ରିଜୋଲ୍ୟୁସନ୍ଟା ଅଧିକ ରହିବ। ଆଚ୍ଛା, ତା'ପରେ ଆସିଲା କଲର୍ ମୋଡ଼୍। କଲର୍ ମୋଡ଼୍ଟା କ'ଣ? କଲର୍ ମୋଡ଼୍ରେ ଆପଣ ରଖିବେ CMYK। CMYK ମାନେ ଆପଣଙ୍କର ଯେହେତୁ ଆମର ପ୍ରିଣ୍ଟିଂ ମେସିନ୍ ଗୁଡ଼ାକ ଚାରିଟା କଲର୍ରେ ତିଆରି ହୁଏ, କେଉଁ କଲର୍ରେ? CMYK ମାନେ ସ୍ୟାନ୍, ମାଜିନା, ୟେଲୋ, ବ୍ଲାକ୍, କେଟା ହେଉଛି ବ୍ଲାକ୍। ତେଣୁ ଆପଣ CMYKରେ ସବୁବେଳେ ଡିଜାଇନ୍ଟା କରିବେ, କିନ୍ତୁ ମୁଁ ଏଠି RGBରେ କରୁଛି, କାରଣ RGBରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି କରୁଛି। CMYKରେ ଆପଣଙ୍କର, କିନ୍ତୁ ଆପଣ CMYKରେ କରିବେ। RGBରେ ଯେହେତୁ ମୁଁ ଗୋଟେ ସାମ୍ପୁଲ୍ ଡିଜାଇନ୍ କରୁଛି, CMYKରେ କହିଲେ ଫାଇଲ୍ ସାଇଜ୍ ଟିକିଏ ବଡ଼ ହେଇଯିବ, ତେଣୁ ସେଥିପାଇଁ ମୁଁ ଏଠି RGB ମୋଡ଼୍ରେ ରଖୁଛି। ଆଚ୍ଛା, ଦେଖନ୍ତୁ ଏଇଠି ହେଇଗଲା 21 MB, ଠିକ୍ ଅଛି, ଓକେ ମାରୁଛି। ଦେଖନ୍ତୁ ଏଇଟା ହେଲା ଆପଣଙ୍କର ବଡ଼ ମାଗାଜିନ୍ର ସାଇଜ୍ ପଳେଇ ଆସିଲା। ଆମେ ପ୍ରଥମ କାମ ହେଲା ଯେ ଆମର ବ୍ୟାକ୍ଗ୍ରାଉଣ୍ଡକୁ ଆଣିବା। ବ୍ୟାକ୍ଗ୍ରାଉଣ୍ଡ ଆଣିବା ପାଇଁ ମୁଁ ଏଠି ବ୍ୟାକ୍ଗ୍ରାଉଣ୍ଡରେ କ୍ଲିକ୍ କଲି, ମାନେ ସେ ଫୋଲ୍ଡର୍ଟା କ୍ଲିକ୍ କଲି, ଏଇଠି କ୍ଲିକ୍ କରିକିରି ଡ୍ରାଗ୍ କରିକିରି ଫଟୋସପ୍କୁ ଆଣିଲି। ଫଟୋସପ୍କୁ ଆଣିଲା ପରେ ଏଇଟା ଗୋଟେ ଅଲଗା ୱିଣ୍ଡୋରେ ଖୋଲିଗଲା। ତା'ପରେ ଏଇଠୁ ଡ୍ରାଗ୍ କରିକିରି ଏଇଠୁ ଟାଣିକିରି ଏଠି ପକାଇଦେଲି। ଦେଖନ୍ତୁ ଏଇ ୟାର ଫାଇଲ୍ ସାଇଜ୍ ଯେହେତୁ ଛୋଟ ଥିଲା, ତେଣୁ ଏଇଟା ଛୋଟିଆଟେ ହେଇକିରି ଆସିଲା। ମୁଁ ବଡ଼ ବଡ଼ ବେଶୀ ମାନେ ବଡ଼ ବଡ଼ ଫାଇଲ୍ ଗୁଡ଼ାକ ଡାଉନଲୋଡ଼୍ କରିନି, କାରଣ ସିଷ୍ଟମ୍ଟା ମୋର ଟିକିଏ ଛୋଟ କନଫିଗରେସନ୍ ମାନେ ଛୋଟ କନଫିଗରେସନ୍ ଅଛି। ଆଚ୍ଛା, ଆକୁ ମୁଁ ବଡ଼ କରିବା ପାଇଁ କ'ଣ କଲି ନା Ctrl+T ପ୍ରେସ୍ କଲି। କିବୋର୍ଡ଼ରେ ଯେଉଁ Ctrl+T ପ୍ରେସ୍ ଅଛି, Ctrl+T ପ୍ରେସ୍ କରିବେ, ସେଇଟା ମାନେ ଆପଣ ଗୋଟେ କଣରୁ ଟାଣିକିରି ସେଇଟା ବଡ଼ ଛୋଟ କରିପାରିବେ। ତା'ପରେ ଆର ଗୋଟେ କ'ଣ କରିବା, ପ୍ରଥମ କାମ ହେଲା ଯେ ଆମର ଆସିଗଲା କ'ଣ, ବ୍ୟାକ୍ଗ୍ରାଉଣ୍ଡଟା ଆସିଗଲା। ବ୍ୟାକ୍ଗ୍ରାଉଣ୍ଡ ଆସିଲା ପରେ ଆମର ସେଇ Ctrl+T ପ୍ରେସ୍ କରୁଛି, Ctrl+T ପ୍ରେସ୍ କରିକିରି
ଆର ଗୋଟେ ମଝିରେ ଦେଖନ୍ତୁ, ଏଇ ଯେଉଁ ମଝି ଗାରଟା ପଡ଼ିଗଲା ଏଇଟା ହେଉଛି ସେଣ୍ଟର, ଏଇଟା ଆପଣ ଜାଣିଲେ ଯେ ଏଇଟା ହେଉଛି ତା'ର ସେଣ୍ଟର। ତେଣୁ ଆମେ ଗୋଟେ କ'ଣ କରିବା ନା, ଏଇଠି ଆମର ପୋର୍ଟ ପକାଇବା। ପୋର୍ଟ ମାନେ କ'ଣ, ମୁଁ ଯେଉଁ କହୁଥିଲି ଏଇଟା, ଏଇ ଯେଉଁ ଜାଗାଟା ଏଠାରେ ପୋର୍ଟ, ପୋର୍ଟଟା ମାନେ ବହିଟା କେତେ ମୋଟା ହେବ ସେଇ ହିସାବରେ ଆପଣ ପୋର୍ଟ କରିବେ, ଯଥା 10 cm, 8 cm, 15 cm, 20 cm ଏଭଳିଆ ହେବ। ମାନେ ଆପଣ ବହି ଅନୁସାରେ କେତେ ମୋଟା ହେବ ସେଇଟା ଗୋଟେ ଆପଣ ଅନୁମାନ କରିବେ ଆଉ, 150 ପେଜ୍ କୁ 200 ପେଜ୍ କି 300 ପେଜ୍, 300 ପେଜ୍ ତ ମାଗାଜିନ୍ ହୁଏନି, ପ୍ରାୟ ସେଇ 100-150 ମ୍ୟାକ୍ସିମମ୍ 200 ପେଜ୍ ଭିତରେ ହେବ। ତେଣୁ ମାନେ ପୋର୍ଟ ପକାଇବା ପାଇଁ କ'ଣ କରିବା ନା, ଲେୟର୍ ଶୋ କରୁଛି, ଏଇଟା ଗୋଟେ ନୂଆ ଲେୟାର୍ କରିବା ପାଇଁ ପଡ଼ିବ। ଲେୟର୍ ଶୋ କରୁଛି ମାନେ F7 ପ୍ରେସ୍ କଲି, ଲେୟର୍ ଶୋ କଲା ପରେ ଦେଖନ୍ତୁ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇଟା ହେଉଛି ମାନେ ନୂଆ ଲେୟାର ଗୋଟେ କ୍ରିଏଟ୍ କରିବା ପାଇଁ, କ୍ରିଏଟ୍ ଏ ନ୍ୟୁ ଲେୟାର। ଏଇଠି କ୍ଲିକ୍ କରିକିରି ତା'ପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ହେଉଛି ଆପଣଙ୍କର କ'ଣ ରେକ୍ଟାଙ୍ଗଲ୍ ମର୍କ୍ୟୁ ଟୁଲ୍, ଏଇଠି କ୍ଲିକ୍ କରିକିରି ଏଇଠି ଗୋଟେ ଟାଣି ଦେଉଛି। ଟାଣି ଦେଲା ପରେ ଆକୁ ମୁଁ କଲର୍ ଫିଲ୍ କରିଦେବି। କଲର୍ ଫିଲ୍ କରିବା ପାଇଁ କ'ଣ କରିବି ନା, କିବୋର୍ଡ଼ରେ ଯେଉଁ ଅଛି ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ତାକୁ ୟୁଜ୍ କରିବି, କିନ୍ତୁ ତା ଉପରକୁ ଆମେ କେଉଁ କଲର୍ଟା ଦେବେ ସେଇଟା ଚୁଜ୍ କରିବା। ଏଇ ଜାଗାରେ କ୍ଲିକ୍ କରନ୍ତୁ, ଏଇଟା ହେଉଛି ସେଟ୍ ଫୋରଗ୍ରାଉଣ୍ଡ କଲର୍। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଠି ମନେ କରନ୍ତୁ ମୁଁ ଏଇ କଲର୍ଟାକୁ ଚୁଜ୍ କରିବି, ତା'ପରେ ଓକେରେ କ୍ଲିକ୍ କରୁଛି, ତା'ପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, ସେଇ କଲର୍ ଆସିଗଲା। କଣ୍ଟ୍ରୋଲ୍ ଡି ମାରୁଛି, କଣ୍ଟ୍ରୋଲ୍ ଡି ମାରିଲା ପରେ ଏଠି ସେଣ୍ଟର୍ ଆଲାଇନମେଣ୍ଟ ହେଇନି, ମାନେ ମଝିଆ ମଝି ଠିକ୍ ରହିଛି କି ଆମେ ଜାଣିନି ଏପର୍ଯ୍ୟନ୍ତ ଠିକ୍ ଅଛି କି ନାହିଁ। ତେଣୁ ଲେୟାର୍କୁ, ଯେଉଁ ଲେୟାର୍ 2 ଅଛି, ଏଠି ଲେୟାର୍ 1 ଅଛି, ଲେୟାର୍ 1 ଏହାକୁ ଆମେ ରିନେମ୍ କରିଦେଉଛି। ରିନେମ୍ କରିଦେଲେ ଆମେ ଜାଣିପାରିବା ମାନେ କେଉଁଟା କ'ଣ ରିନେମ୍ କରିବା ପାଇଁ। ଏ ଯେଉଁ ଲେୟାର୍ 2 ଲେଖା ହେଇଛି ତା ଉପରେ ମୁଁ ଡବଲ୍ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କଲା ପରେ ଆସିଯିବ ରିନେମ୍ କରିବା ପାଇଁ। ମୁଁ ଏଠି ଲେଖିଦେଉଛି ପୋର୍ଟ, ଆଉ ଏ ଯେଉଁ ଲେୟାର୍ 1 ଲେଖା ହେଇଛି ଏଠି ମୁଁ ଲେଖିଦେଉଛି BG ବା ବ୍ୟାକ୍ଗ୍ରାଉଣ୍ଡ, ହେଲା ଜାଣିଗଲେ ଆମେ। ଆଚ୍ଛା, ଦୁଇଟାକୁ ମୁଁ ସିଲେକ୍ଟ କରୁଛି, କେଉଁଟା BG ପୋର୍ଟ, ଦୁଇଟା ସିଲେକ୍ଟ କରିବା ପାଇଁ ସିଫ୍ଟ ଧରିକି କଣ୍ଟ୍ରୋଲ କିବୋର୍ଡ଼ରେ ସିଫ୍ଟ ଧରିଲି, ଏଠି BG ଥିଲା, ତା'ପରେ ପୋର୍ଟ ଉପରେ କ୍ଲିକ୍ କରି ଦୁଇଟା ସିଲେକ୍ଟ ହେଲା। ତା'ପରେ ଆକୁ ମଝି ଆଲାଇନମେଣ୍ଟ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ମଝିଆ ମଝି ଆସିଗଲା, ହେଲା, ତାହେଲେ ଆପଣ ଜାଣିଲେ ଯେ ଏଇଟା ପୁରା ମଝିଆ ମଝି ରହିଲା। ଆଚ୍ଛା, ଦୁଇଟା ଲେୟାର ହେଇଗଲା, ଯେତେଟା ଇମେଜ୍ ଆପଣ ଆଣିବେ ସେଠି ସେତେଟା ଲେୟାର ଆପଣ ଏଠି ଶୋ କରିବ। ଆଚ୍ଛା, ତା'ପରେ ଆମେ ସବୁ ଚିତ୍ର ଗୁଡ଼ାକ ଇମେଜ୍ ଗୁଡ଼ା ଆଣିକରି ପକାଇଦେବା, କ'ଣ କ'ଣ ଅଛି ଦେଖିଦେବା। ମାନେ ଧରନ୍ତୁ ପ୍ରଥମେ ଆଣିବା କେଉଁଟା, ଏ ଚାନ୍ଦୁଆଟା ଆଣୁଛି, ଚାନ୍ଦୁଆ ଆଣିଲା ପରେ ହଁ ଏଇଟା ଆଉ ଗୋଟେ ୱିଣ୍ଡୋ ଖୋଲିଗଲା, ଆଉ ଗୋଟେ ୱିଣ୍ଡୋ ଖୋଲିଲା ପରେ ସେ ୱିଣ୍ଡୋଟାକୁ ଟାଣିଦେଲି, ଏଇଠି ପକାଇଦେଲି। ଏଇଠି ପକାଇଲା ପରେ ଦେଖନ୍ତୁ ୟାର ୟାକୁ କ'ଣ ଆମେ କରିବା ନା, ଯେହେତୁ ମୁଁ ଦେଖନ୍ତୁ ମୂଳରୁ ମୁଁ ଦେଖାଇଥିଲି, ଦେଖନ୍ତୁ ଏଇଟା ଏ କଲର୍ କରିବା ପାଇଁ ଯେହେତୁ ଆମର ବ୍ୟାକ୍ଗ୍ରାଉଣ୍ଡ କଲର୍ ସାଥେ ତାକୁ ଟିକେ ମିଶାଇବାର ଅଛି, ତେଣୁ ଆମେ କ'ଣ କରିବା ନା, ୟାକୁ ଲେୟାର 1 ହେଇଗଲା, ଆକୁ ରିନେମ୍ କରିଦେଉଛି, ଏଇଟା ଲେଖିଦେଉଛି ଚାନ୍ଦୁଆ, ହେଲା। ତା'ପରେ ଆକୁ କ'ଣ କରୁଛି ନା, ଏଇ ଯେଉଁ ନୀଳିଆ ଚିହ୍ନ ଅଛି ଲେୟାରର, ଏଇ ଯେଉଁ ନୀଳିଆ ଚିହ୍ନ ଅଛି ଏଇଠି ଦେଖନ୍ତୁ, ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଲେୟାର ଷ୍ଟାଇଲ୍ ପାଇଁ ଅପ୍ସନ୍ ଆସିଲା। ତା'ପରେ ଏଠି ମୁଁ କ'ଣ କରୁଛି ନା, କେଉଁ ଅପ୍ସନ୍ଟା ଆମେ ଦେବା, ଏଇଟାକୁ ସିଲେକ୍ଟ କରିବା ପରେ ଏଇଟାକୁ ସିଲେକ୍ଟ କରିବା, ସିଲେକ୍ଟ କରିକିରି ପ୍ରଥମେ ଆର ଫିଲ୍ର କାପାସିଟିଟାକୁ କମାଇଦେବା, ଏଠି ଯେଉଁ 100 ଅଛି ଏଇଟାକୁ 50 କରିଦେବା। 50 କରିକିରି ଏଠି ମୁଁ ଏଣ୍ଟର୍ ମାରିଦେଉଛି, ଏଇଟା ଟିକିଏ ଝାପ୍ସା ହେଇକି ରହିଲା, ହେଲା। ତ ଆମେ ମାନେ ଆକୁ କହିବାର ମୋଟିଭ୍ ହେଲା ଯେ ଆମେ ଯେଉଁ ବ୍ୟାକ୍ଗ୍ରାଉଣ୍ଡ କଲର୍ ସହିତ ଆକୁ ଟିକିଏ ପାଖାପାଖି ସେହି ହିସାବରେ ରଖିବା, ନହେଲେ ଇଏ ପୁରା ଫୁଟିକିରି ବାହାରିବ, ଭଲ ଲାଗିବନି। ତେଣୁ ତା'ପରେ ଆମେ କ'ଣ କରିବା, ଏଇଠି ଡବଲ୍ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରିବା ପରେ ଏଠି ଗୋଟେ କଲର୍ ଓଭର୍ଲେ ଆମେ ଦେବା, ଏଇଠି ସିଲେକ୍ଟ କରିକିରି ଏଇଠି ସିଲେକ୍ଟ କରି ଦେଖନ୍ତୁ ଏଇଟା ନାଲିଆ ହେଇଗଲା। କଲର୍ ଓଭର୍ଲେର ଅର୍ଥ ହେଉଛି ଆମେ ତା ଉପରେ ଯେକୌଣସି ଗୋଟେ କଲର୍ଟା ଆଡ଼୍ କରିଦେବା, ତେଣୁ ଆମର ଏଇ ପାଖାପାଖି ଏଇ କଲର୍ଟା ଦରକାର। ତେଣୁ ଏଠି ମୁଁ ଭଲ ଭାବରେ ମାନେ ମାଉସ୍କୁ ଲକ୍ଷ୍ୟ କରନ୍ତୁ, ମୁଁ କ'ଣ କହୁଛି ସେ ବିଷୟରେ ଆପଣ ଜାଣନ୍ତୁ ମାନେ ଶୁଣନ୍ତୁ ଭଲକି ଜାଣିପାରିବେ। ଏଇ ଯେଉଁ କଲର୍ ଅଛି ଏଇଟାକୁ ଆମେ କଲର୍ ଚେଞ୍ଜ କରିବା, କଲର୍ ଚେଞ୍ଜ କରିବା ପାଇଁ ତା'ପରେ ଦେଖନ୍ତୁ ଏଠି ମୁଁ ଯେତେବେଳେ ବାହାରକୁ ଆଣୁଛି ମାନେ ମାଉସ୍ର ପଏଣ୍ଟର୍ଟା ଗୋଟେ ସିରିଞ୍ଜ ଭଳିଆ ହୋଇଯାଉଛି, ମାନେ କଲର୍ ପିକ୍ କରିବା ପାଇଁ ଅପ୍ସନ୍ ଆସୁଛି ବା କଲର୍ କ୍ୟାଚ୍ କରିବା ପାଇଁ ଅପ୍ସନ୍ ଆସୁଛି। ତା'ପରେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ କଲର୍ଟା ଚେଞ୍ଜ ହୋଇଗଲା, ତା'ପରେ ଓକେରେ କ୍ଲିକ୍ କରୁଛି, ତା'ପରେ ପୁଣି ବି ଦେଖାଗଲାନି। ଦେଖାଯିବା ପାଇଁ ଆମେ କ'ଣ କରିବା ନା, ଏଇଠି ଯେଉଁ କାପାସିଟି ଅଛି ଏଇ ଯେଉଁ କାପାସିଟିରେ କ୍ଲିକ୍ କରିକିରି ଆମେ ଏଇଟା ଟିକିଏ ବଢ଼େଇଦେବା। ଏଇଟା ବଢ଼େଇବା ବୋଲି କେତେ ବଢ଼େଇବା ମାନେ ଆକର୍ଡ଼ିଂ ଟୁ ମାନେ ଆମେ ଆମ ଆଖି ଯେତେ ମାନେ ଦେଖାଯିବ ସେଇ କଲର୍ ସହିତ ମିଶିଯିବା ପାଇଁ, ଏଇଟା କେତେ ଅଛି ଏତିକି ଥାଉ,
ଏଇଟା କେତେ ହେଲା 72 70% ଧରନ୍ତୁ ଆମେ କରିଦେବା 70%ରେ କ୍ଲିକ୍ କରିକି ମାନେ ଓକେର ମାରିଦେଲି ସେଇଟା ଏମିତି ହେଇଗଲା ତାପରେ ଏଇଟା ଗୋଟେ ଛୋଟ କରିଦେଉଛି ନାଇଁ ଆଉ କ'ଣ ଇଫେକ୍ଟ ଆମେ ଦେବା ପରା ହଁ ଏଠି ଡବଲ୍ କ୍ଲିକ୍ କରୁଛି ଡବଲ୍ କ୍ଲିକ୍ କରିବା ପରେ ଏଠି ଗୋଟେ ଡ୍ରପ୍ ସାଡ଼ୋ ଆମେ ଦେବା ଡ୍ରପ୍ ସାଡ଼ୋଟା ବି ଭଲ ଲାଗିବ ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା ପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି କ୍ଲିକ୍ କରିବା ପରେ ଦେଖନ୍ତୁ ମୁଁ ମାଉସ୍ରେ ମାନେ ଯୁଆଡ଼େ ଘୁଞ୍ଚେଇବି ସେ ସାଡ଼ୋଟା ସିଆଡ଼କୁ ଘୁଞ୍ଚି ଘୁଞ୍ଚିକା ଯିବ ଆଚ୍ଛା ତାପରେ ଏଇଟା ଟିକିଏ ଅଧିକା କଲର୍ ହୋଇଯାଉଛି ତେଣୁ ଏହାକୁ କଲର୍ ଟିକିଏ ଚେଞ୍ଜ କରିବା ପାଇଁ ଏଇ ଯେଉଁ କଳା କଲର୍ ଦେଖାଯାଉଛି ଏଇଟାକୁ ଏଇଠି କ୍ଲିକ୍ କରୁଛି ତାପରେ ଏଇ କଲର୍ଟାକୁ ମୁଁ ପିକ୍ କରୁଛି ହେଲା ନହେଲେ ହଁ ଏଇଟା ଠିକ୍ ଲାଗିବ ତାପରେ ଓକେରେ କ୍ଲିକ୍ କରୁଛି ତାପରେ ଓକେରେ କ୍ଲିକ୍ କରୁଛି ହେଲା ତାପରେ ଆକୁ ଆମକୁ ଗୋଟେ ସାଇଜ୍ କମେଇବା ପାଇଁ ପଡ଼ିବ କିନ୍ତୁ ଆଉ ଗୋଟେ ଇଫେକ୍ଟ ଦେବା ଦେଖିବା ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି ତାପରେ ଏଇ ଜାଗାରେ କ୍ଲିକ୍ କରୁଛି ଦେଖିବା ହଁ ଭଲ ଲାଗିବ ଏଇ ଜାଗାରେ କ୍ଲିକ୍ କରିକିରି ହଁ ଏଠି ମାନେ ଗୋଟେ ଫୁଟିଲା ଭଳିଆ ଆପଣଙ୍କୁ ଦେଖାଯିବ ତେଣୁ ଏଇଟା ଏଇ ଅପ୍ସନ୍ଟା ଥାଉ ତାପରେ ମୁଁ ଏଠି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ମାନେ ଅଲ୍ଟ ସିଫ୍ଟ ଧରିକିରି ଛୋଟ କରିଦେଉଛି ଛୋଟ କରିବା ପରେ ଏଇଠି ରଖୁଛି ତାପରେ ଅଲ୍ଟ ସିଫ୍ଟ ଧରିକିରି ଆଉ ଗୋଟେ ଟାଣିକିରି ଟିକିଏ ଛୋଟ କରିଦେଉଛି କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ଛୋଟ କରିଦେଉଛି ତାପରେ ସେମିତି ଆଉ ଗୋଟେ ଟାଣିଦେଉଛି ଆଉ ଟିକିଏ ଛୋଟ କରିଦେଉଛି ଆକୁ ଦେଖନ୍ତୁ ଏଠି କେତେଟା ଲେୟାର୍ ହେଉଛି ଏଠି ଲେୟାର୍ ଦେଖନ୍ତୁ ଏଠି ଲେୟାର୍ ମାନେ କପି ଚାନ୍ଦୁଆ କପି ଟୁ ଚାନ୍ଦୁଆ କପି ମୁଁ ଆଉ ଗୋଟେ ଯଦି କରିବି ସେଇଟା ଆଉ ଗୋଟେ ଲେୟାର୍ ହୋଇଯିବ ତେଣୁ ଯେତେଟା ଇମେଜ୍ ଆମେ ଏଠି ବସେଇବା ସେତେଟା ଅଧିକା ଲେୟାର୍ ହେଇକା ଯିବ ହେଲା ତ ଇଏ ବର୍ତ୍ତମାନ ହେଇଗଲା ନାଇଁ ଟିକିଏ ବହୁତ ବଡ଼ ହୋଇଯାଉଛି ଟିକିଏ ଛୋଟେଇଦେବା ଛୋଟେଇବା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ ଆଟ୍ ଏ ଟାଇମ୍ ଯଦି ଆକୁ ଆମେ ଛୋଟେଇବା ତେଣୁ କିବୋର୍ଡ଼ରେ ସିଫ୍ଟ ଧରିକିରି ଏ ଯେଉଁ ଏଠି ଯେଉଁ ସିଲେକ୍ଟ ଅଛି ତାପରେ ଏଇଠି କ୍ଲିକ୍ କରୁଛି ଏଇଠି କ୍ଲିକ୍ କରୁଛି ଏଇଠି କ୍ଲିକ୍ କରୁଛି ଚାରିଟାକୁ ସିଲେକ୍ଟ ହେଇଗଲା ତାପରେ କଣ୍ଟ୍ରୋଲ୍ ଟି ମାରୁଛି କଣ୍ଟ୍ରୋଲ୍ ଟି ମାରିଲା ପରେ ଏ କଣରୁ ଧରିକିରି ଏଇଠିକି ଟାଣି ଦେଉଛି ଟାଣିଦେଲା ପରେ ଏଇଠି ପକାଉଛି ଗୋଟେ ଓଭରଅଲ୍ ଦେଖିବା କେମିତି କ'ଣ କେତେ ବଡ଼ ଅଛି ତାପରେ ଆକୁ ଆଉ ଗୋଟେ ଆମକୁ ଆଣିବା ପାଇଁ ପଡ଼ିବ ଡାହାଣକୁ ଦେବା ପାଇଁ ତେଣୁ କିବୋର୍ଡ଼ରେ ଅଲ୍ଟ ଆଉ ସିଫ୍ଟ ଧରିକିରି ଆଉ ଗୋଟେ ଟାଣିଦେଲି ତ ଆଉ ଗୋଟେ ଡାହାଣ ପଟକୁ ପଳାଇ ଆସିଲା ତ ଏଥିରେ ବହୁତ ଗୁଡ଼ିଏ ଲେୟାର୍ କ୍ରିଏଟ୍ ହୋଇଗଲା ମୁଁ ଗୋଟିଏ ଲେୟାର୍ ଆଣିଲି ପ୍ରଥମରୁ କିନ୍ତୁ ଆହୁରି ବହୁତ ଗୁଡ଼ିଏ ଲେୟାର୍ କ୍ରିଏଟ୍ ହୋଇଗଲା ଠିକ୍ ଅଛି ଚଳିବ ଡିଜାଇନ୍ଟା ଯେହେତୁ ଆମେ ଭଲ ଭାବରେ କରିବା ତେଣୁ ଯେତେଟା ଲେୟର୍ ଆସୁ କିଛି ଅସୁବିଧା ନାହିଁ ଆଚ୍ଛା ହେଲା ତାପରେ ଆମେ କେଉଁ ଇମେଜ୍କୁ ଆଣିବା ଏଇ ଓଡ଼ିଶୀ ଡ୍ୟାନ୍ସକୁ ଆମେ ଆଣିବା ଏହାକୁ ଫଟୋସପ୍ରେ ରଖିବା ପାଇଁ ମୁଁ ଏଇଠୁ ଡ୍ରାଗ୍ କରିକିରି ଏଇଠି ଫଟୋସପ୍ରେ ଏଇଠି ଏବେ ଛାଡ଼ିଦେଲି ମାଉସ୍ ଛାଡ଼ିଦେଉଛି ଏଠିକି ପଳାଇ ଆସିଲା ଆଉ ଗୋଟେ ୱିଣ୍ଡୋରେ ଏଇଟା ଖୋଲିଗଲା ଏଇଠୁ ଟାଣିକିରି ତାପରେ ଏଇଠୁ ଟାଣିକିରି ଏଠି ପକାଇଦେଉଛି ଏଇଟା କ୍ଲୋଜ୍ କରିଦେଉଛି ଏଇଟା ଟିକିଏ ବଡ଼ ଦେଖାଯାଉଛି ତେଣୁ କଣ୍ଟ୍ରୋଲ୍ ଟି ମାରିକିରି ଏଠି ଗୋଟେ କୋଣରୁ ଅଲ୍ଟ ସିଫ୍ଟ ଧରିକିରି ଛୋଟ କରିଦେଉଛି ଗୋଟେ କଥା ମନେ ରଖନ୍ତୁ ଆପଣ ଯଦି ନୂଆ ନୂଆ ଫଟୋ ଶିଖୁଛନ୍ତି ସବୁବେଳେ ସର୍ଟକଟ୍ କି ୟୁଜ୍ କରିବା ଏଥିରେ ମୁଖ୍ୟ ସର୍ଟକଟ୍ କି ତିନିଟା ହେଲା କଣ୍ଟ୍ରୋଲ୍ ସିଫ୍ଟ ଅଲ୍ଟ ସ୍ପେସ୍ ହେଲା ସ୍ପେସ୍ ହେଲା ଆପଣଙ୍କର ଏଇ ଦେଖନ୍ତୁ ମାନେ ମୁଁ ଏଇଟାକୁ ସ୍ପେସ୍ ୟୁଜ୍ କରୁଛି ଏବେ ମାନେ ଘୁଞ୍ଚେଇବା ପାଇଁ ଆଉ ଅଲ୍ଟ ୟୁଜ୍ କରିବା ପାଇଁ ଆପଣ କପି କରିବା ପାଇଁ ଯେଉଁଟା କପି କରିପାରିବେ ଅଲ୍ଟ ପ୍ରେସ୍ କରିକିରି ଏଇଟା ମନେ କରନ୍ତୁ ଗୋଟେ କପି କରିବେ ଅଲ୍ଟ ପ୍ରେସ୍ କଲେ ଟାଣିଦେଲେ ଏଇଟା କପି ହୋଇଯିବ ଡିଲିଟ୍ କଲି ତାପରେ ଆମେ ଏଇ ଜିନିଷଟାକୁ କେଉଁଠି ରଖିବା ନା ଏଇଠି ରଖିବା ଏଇଠି ରଖିକିରି ଟିକିଏ ଛୋଟ କରିଦେଉଛି ଛୋଟ କରିବା ପାଇଁ ସେଇ କଣ୍ଟ୍ରୋଲ୍ ଅଲ୍ଟ ପ୍ରେସ୍ କଲି ଆଚ୍ଛା ଆକୁ ଆମେ ଗୋଟେ ଇଫେକ୍ଟ ଦେବା ପାଇଁ ଦେଖନ୍ତୁ ଏଇଠି ଗୋଟେ ଲେୟାର୍ କ୍ରିଏଟ୍ ହୋଇଯାଇଥିବ ଗୋଟେ ନୂଆ ଲେୟାର୍ ଗୋଟେ କ୍ରିଏଟ୍ ହୋଇଯାଇଥିବ ହେଲା ଏଇଟାକୁ ମନେ କରନ୍ତୁ ଆମେ ନୂଆ ଲେୟାର୍ ୱାନ୍ଟାକୁ ଓଡ଼ିଶୀ ଡ୍ୟାନ୍ସ ଦେଇଦେବା ନାଁଟା ଦେଇଦେଲି ତାପରେ ଏଇଠି ଡବଲ୍ କ୍ଲିକ୍ କଲି ଡବଲ୍ କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା ତାପରେ ଏଇ ଯେଉଁ ଡ୍ରପ୍ ସାଡ଼ୋରେ କ୍ଲିକ୍ କରିଦେବା ଡ୍ରପ୍ ସାଡ଼ୋରେ କ୍ଲିକ୍ କରିବା ପରେ ନାଇଁ ଆମେ ଗୋଟେ କାମ କରିବା ଆଗ ପ୍ରଥମେ କଲର୍ଟାକୁ ଚେଞ୍ଜ କରିଦେବା ଏ ଯେଉଁ କଲର୍ ଅଛି ଯେଉଁ କଳା କଲର୍ ଅଛି କଳା କଲର୍କୁ ଚେଞ୍ଜ କରିବା ପାଇଁ କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ୍ ପ୍ରେସ୍ କରୁଛି କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ ସବୁଯାକ ସିଲେକ୍ଟ ହୋଇଗଲା ଯେତିକ କଳା ପାର୍ଟ ଗୁଡ଼ା ଥିଲା ସବୁ ସିଲେକ୍ଟ ହୋଇଗଲା ସିଲେକ୍ଟ ହୋଇଗଲା ପରେ ଆମେ କଲର୍ ଚେଞ୍ଜ କରିବା କଲର୍ ଚେଞ୍ଜ କରିବା ପାଇଁ ଏଇ
सेट फोरग्राउंड कलर को मुझे चूज करूँ चूज करापर मन कर कलर दबा एक कलर टा था ओके क्लिक कर जो अल्ट और बैकस्पेस यूज कर अल्ट और बैकस्पेस यूज करापर कलर टा चेंज हो गला आम ये डबल क्लिक करुच्छे डबल क्लिक करापर ड्रॉप शैडो रे क्लिक करुच्छे ड्रॉप शैडो रे क्लिक करापर देखो यार गोटे शैडो हो गला तापर याको मु कोन करूची ना शैडो टाकू आउ टिके हल्का कर देबा बहुत गाढ़ हो जाइछि तेणु हल्का करबा पई एई जारे क्लिक करूची एटा को मु कर दउछि शून्य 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 के टाकू आम धरंतु पचास करबा हाँ पचास था पचास रहिला माने कला रहिला कला कलरटा रहिला 50% अच्छा तापर आम कोन कोन दे परिया टिके देखि देबा कि एठी क्लिक करे ये गोटे प्रकार हो स्प्रेड कले नहीं स्प्रेड कले टी अधिक हो जाए साइज हाँ साइज टाक देखु है साइजटा रहा केते 10% रहा डिस्टेंसटा डिस्टेंस ओवरऑल ठीक अच्छे है तापर ओके क्लिक कर दूँ अच्छा तापर आम अन्य इमेज गुड़ाक आने अन्य इमेज गुड़ाक कौन कौन सब रहा देखा अच्छा कोणार्क चित्रटा को मुझे आँची कोणार्क चक्र को आठ ड्राग करके पकईदेली यहाँ कौन गोटे देखा ओके क्लिक कर सब मन रखना तो सब पीएनजी फाइल जेपीजी फाइल नुह मैं पीएनजी फाइल मैंने बैकग्राउंड किसी ना बैकग्राउंडा मुझे आगे उड़े दीजिए आ केमी कौन मैंने बैकग्राउंडा उड़े से पूर्व भिडियो मुझे तेणु आठ रिपीट करूँ जदि आगे आसला तो गोटे छोटे ईर में कहीदेवी से पीएनजी फाइल एट कमी कौन करेंगे अच्छा यहाँ है एक कोणार्कटा को आम ये रखा ये रखा पूर्व यार कलरटा मुझे चेंज करने पड़ो आम कला कलर करने पड़ो ना जेहेतु आम मैंने बैकग्राउंड से कलरटा मैंने येलो कलरटा रोच अच्छा तापर आपको यार कलर चेंज करापे आम ओभरले यूज करवा ओभरले यूज करवा मैंने कलर ओभरले यूज करवा कलर ओभरले यूज करापी मुझे ये जगह क्लिक करुच्छे ये जगह क्लिक करापर ये क्लिक करदे ये क्लिक करापर देखो ये नाली कलर हो गला जेहतु ये नाली कलर आगे गोटे सिलेक्शन होगा तेणु कलर चेंज करापी मुझे क्लिक करुच्छी क्लिक करापर आम कौ कलरटा यू चूज करवा तारि पाखापाखि गोटे कलर चूज करवा तेणु जो सीरीज देखा जा ये जो सीरीज देखा जाठी आम सिलेक्शन करलरटा को मुझे सीरीज में मुझे कलरटा को चूज कली है इटे ओके क्लिक करुच्चे ओके क्लिक करुच्चे कलरटा पाखापाखि आसीगला तेणु यटा को आम मुव ये यहाँ हूँ पॉइंटर टूल मुव टूल मुव टूल क्लिक करके देलापर शुणु ये जो बैकग्राउंड कलरटा मुझे टी बुले सिलेक्ट करुच्ची कंट्रोल टी मारूँ भर्टिकाल क्लिक कर दूसरे हाँ ठीक है कहीं कभर पेज रे यही जिनसा रोला तो भल देखा अच्छा देखो ये जो मैंने कोणार्क चित्र आसीगला कोणार्क चित्र आसला देखा गलानी बोध टिके आम ये करद कलर भले को जाटा को 50% था ओके क्लिक कली येगला देखो पाखापाखि तार कलरटा रहा तो तार ओरिजिनल फोटोटा तार रहा आम कलर ओभरले करेंगे कलरटा चेंज कले ये गोटे फर्मूला जब आप नुआ शिखुता है ये आप गोटे हेल्पफुल हम अच्छा तापर आम कौन करवा कौ इमेज गोटे आणिक पकेबा चांदुआ हो गला आपर कोणार्क हो गला फोटो भी होगा तापर ये जो इमेज गुड़ाक देखो यहीटा ये दुटा को आणुच्छे ये दुटा हूँ आम ओडिशार कला और संस्कृतर मैंने सर्वपुरतन ऐतिह्य कहले ठीक हम ओडिसी डांस कोणार्क ये सब एगुरा सब निजे तैयारी करी पीएनजी जेपीजी फाइल थी एगुरा सब छोट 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 काटिकी सब तैयारी कर विंडोटा को टाणी दौटा को खोलुची यू पकईदे तापर यह क्लोज करदे गोटे इमेज आसगला तापर यू टाणिक ये पकईदेगला तापरे ये
एठी आउ दुटा लेयर होगा तापर कंट्रोल टी मारिकी गोटे छोट करदे बड़ बड़ फाइल सैज थी तेनालीरु बड़ देखा कंट्रोल टी मारिकी आप छोट करदे आपको लेयर टूटा को आनिकी एटा को आम पचर रखा यू फ्रंट पेज रे देवा फ्रंट पेज रे माने सबा तले देवानी पूरा टोटाली बॉर्डर को देवानी कारण जो बहीटा फाइनाल होगी हम से कटिंग हो काटिया भी किसी जगह आप छाड़े यहाँ रहा तापर ये जिनसटा को आम कंट्रोल टी मारिकी सॉरी यहाँ सिलेक्शन है लेयर टू कंट्रोल टी मारिकी एटा छोट करदे छोट कलापर यू एट पकईदेली कौन एटा रही नड़िया गचटा नड़िया गच गोटे सी बीच भाला लगुच डिलीट करदे खाली पूरी मंदिर कोणार्क मंदिर था मझे मझे रहा आम लिखा लिखापी आम टेक्स्ट आप लिखिदेवे लिखापी कि असुविधा नहीं टी रे क्लिक करेंगे टी रे क्लिक करापर मन कर लिखे ओडिशा यटा को आम के सैज अच्छे यहाँ 14 11 अच्छे यहाँ को 50 भाया सैज हे कौन ये 50 कली तापर एटा देखो मैंने ओडिया अक्षर पर्यटन है तेणु ये ओडिया करवाई ये मुझे क्लिक करुच्छे क्लिक करापर ये आप लिखुच आकृति ओरी हिमाद्री फंटा देवा ए के आर यू टी आई ओ आर आई एच आई एम ए डी आसगला कीबोर्ड रे एंटर मारे मैंने यहाँ जेहतु मुझे टाइप करनी से तेनालीटा देखाऊँ तापर आपणकर आकृति अन् करुचे आकृति अन् करापर आकृति में मुझे फोन मानने मुझे अप्सन टाइपिंग करा आकृति इंग्लीश फोनेटिक अप्सन में आ गोटे थाए स्लीप अप्सन में स्लीप अप्सन मतलब मैं असुविधा हुए तेणु मुझे जो फर्माट्रे टाइप कर देखते मुझे जो लेआउट को क्लिक करके आकृति इंग्लीश फोनेटिक क्लिक करा हूँ आपंकर ए मारे अ बाहर के मारे क बाहर एस मारे स बाहर तेणु तापर मुझे आकृति को अन् करुच्ची अन् करापर लिखिले ओ ओडिशा तापर कीबोर्ड रे एंटर मारुची एक परिचय एमती है यहाँ लीडिंगटा कम अच्छे तेणु ऑल सिलेक्ट करी जगह क्लिक करी जो लीडिंग अच्छी यहाँ को बढ़ेबी बढ़ावापी यहाँ के गोटे आवरेज के 33, 34, 35, 36 नहीं ये मोर लीडिंग बढ़ावे किसी आवश्यकता ना कारण मैं दुईटा हैंडल करी दुईटा हैंडल करी मैंने पॉइंटर टूल क्लिक करके मूव टूल क्लिक करके ये टाणीदेली यहाँ दुईटा का होगा तापर यहीटा को मुझे डिलीट करदे डिलीट करापर ए हाँ सर ये आ गए होगा जो ओडिशाटा को डिलीट करदे ताने ओडिशा गोटे हैंडेल रहा आ एक परिचय एटा आ गोटे हैंडेल रहा ओडिशाटा को मुझे ये रखिदे ये रखुची तापर एक परिचय यटा को भी आणिकर ये रखिदेली कंट्रोल टी प्रेस कली यू छोट करदे तापर ओडिशा ओडिशाटा को टिके बड़ करी रखिली अच्छा ये जो ओडिशा एक परिचय आपको आम टे इफेक्ट दबा इफेक्ट दबापी मुठी एफ सेवेन मारिकी शो कली लेयर शो कली तापर ये डबल क्लिक करुच्छे डबल क्लिक करापर ये गोटे ड्रप साडो आम देद ड्रप साडो टे बड़ करदे देखते आप जाना सुविधा होगा डबल क्लिक कली डबल क्लिक करापर ये जो ड्रप साडो अच्छी क्लिक करदे तापर तार मैंने साडोटा को आगे घुंचे मुव करने हो यहाँ सबूजा घुंचे देखते कैनसल करुच्छ डबल क्लिक करुच्छे ये गोटे कथा लक्ष्य करवा आप आगुरी जो मैंने साडो अप्सन देते से सबूजा क्याच कर तेनाली यूज ग्लोबल लाइट यहाँ को टिक चिन्ह अच्छे यहाँ बंद करदे ठीक अच्छे तापर यहाँ आम घुंचे घुंचापर होगा कलरटा टी अधिक डीप हो जाए गोटे कमेदे ये कलरटा देवा यहाँ गोटे फुटिकी मैंने गोटे बाहर भाया जना पड़े तापर एठी ओके क्लिक कर दबा एटा होगा तापर एक परिचयटा को सेमती करी एठी एटा सिलेक्ट करूँ
एटा को रिनेम कर दवा। एक परिचय तापर एटा को भी रिनेम कर दवा ओडिशा हला। तापर एक परिचय को सिलेक्ट करके डबल क्लिक करूँ एटी आपको भी गोटे मैंने शैडो गोटे देद भल लगे तेरिका पुणी जो ये हो गला सब जगह यूज ग्लोबल लाइट हो गला कैंसल करुच्छे आउ थे क्लिक करुच्छे ड्रॉप साइड क्लिक करुच्छे यही टिक चिन्ह मारिदे यहीटा को बचे रखुचे कलर सैजा टिके आम कमेद ओके मारुचे ये ओके मारे हो गलापर आउ कौन कौन सब अच्छे आम पकईद तापर आम कौन करा ना ये जो ओडिशा लिखाई ओडिशा एक परिचय ये दुटा को आम पोर्ट भितर को नहीं आसवा तेणु आप जो राइट क्लिक करके सिलेक्ट करुच्छी कीबोर्ड अल्ट धरिकी टाणी दौर कंट्रोल टी प्रेस करुच्छी कण से जो माउस पॉइंटरटा रखुचे देखो कि चेंज होपर शिफ्ट धरिकी ये बुले दौर बुलेला ये रखिदे यहाँ आउट छोट करदे छोट करने कंट्रोल टी प्रेस कली ए कण रु टाणी छोट करदेली तापर या ठीक मझिया मझी रखीदे तापर कौन करा ना ये जो एक परिचय यटा को भी आउ गोटे मुझे टाणी दौर टाणी देकर या बुले दौर कंट्रोल टी प्रेस कली गोटे छोट करदे अच्छा ये दुटा को मझिया मझी रही ना से देखीदे हैपर आउ कौ इमेज आम बाकी रहा हाँ आउ गोटे जिनस बाकी रहा कौन ना ये जो कलरटा आम कलर चेंज करवा जो तले जो जो आम चित्र गुड़ाक दिया हुए घर मानक कांथे जो दिया हुए मटी कांथ मानक दिया हुए सेटा को से लेयर को सिलेक्ट कली तापर यही जगह क्लिक करके मैंने माउस पॉइंटरटा मुझे रखिकर कीबोर्ड अल्ट प्रेस कर अल्ट प्रेस सॉरी कंट्रोल प्रेस कंट्रोल प्रेस करा ये क्लिक करदे देखो सब जगह सिलेक्ट होगापर मुझे जगह क्लिक करुच्छी तापर एटा गोटे ढावा कलर देवा आम गोटे इटा कलर जोटा टिके रेड रेड जोटा थी हाँ यापर ओके अल्ट बैक स्पेस प्रेस करुच्छी से कलरटा आसीगला तापर आपको भी सेमती से कलरटा देवा तेणु ए लेयर को सिलेक्ट करा हो लेयर टू ये माउस रखिकी कंट्रोल धरिकी ये प्रेस करदे तार अल्ट बैक स्पेस मारिदे से कलरटा हो गला अच्छा तापर आउ आस देखिद इमेज गुड़ाक हाँ ये चित्रटा आसपर ए चित्रटा नहीं आस पकईद देखा कौन दरकार हे फटो भी आसनी लेखक फटो भी आसनी सही आसो यहाँ आउ गोटे मिनट खोलीगला टाणी ये पकईदे पकईदे हाँ यटा क्लोज करदे तापर आपको कंट्रोल टी मारिकी एटा को छोटे छोटे परे ए जो बॉर्डर गुड़ाक अच्छी आपको डिलीट करदे तेणु ये वन टू ले क्लिक करी क्लिक करी एगरा सब डिलीट करदे भल लगे ओके यटा को आप भल लगे फिनिशिंग करेंगे मुझे यू आप खाली गोटे देखा सेमती तेणु तो एथर बहुत गुड़े जिनस फिनिशिंग करार अच्छे तेणु आपको मुझे कंट्रोल टी मारिकी आए छोट करदे छोट कलापर आपको टी फंक्शन एयर देवा तेणु यहाँ हूँ ए लेयर आपको आम रिनेम करदे जो लेयर फाइव को ये लिखिद रथ जात्रा है ये नीलिया जगह क्लिक करके डबल क्लिक कलापर ये कौन करवा कलर ओभरले गोटे देवा कलर ओभरले रे नालिया कलर अच्छे तेणु ये जगह क्लिक करके जगह क्लिक करके ओके रे क्लिक करूँ तापर यार कैपेसिटी ये आम कमेद कैपेसिटी कमेदे से तारी पाखापाखि कलरटा हो गला तापर आम ये गोटे ड्रॉप शैडो रे क्लिक करवा शैडोटा देले भल लगे ओहो एटा को हाँ शैडोटा देले भल लगे यार भी कलर कैपेसिटी सेमती टिके कमेद तापर ओके रे क्लिक करूँ
ହେଲା ଇଏ ଗୋଟେ ଓଭରଅଲ୍ ହେଇଗଲା। ତାପରେ ଏଇଟାକୁ ଟିକେ କାଟିକିରିଟା ଉଡ଼େଇ ଦେବା, ଟିକେ ବ୍ଲାକ୍ଟା ଅଧିକ ହେଲା ଆଉ ଟିକେ ବ୍ଲାକ୍ଟା କମିଦେବା, ମାନେ ଡ୍ରପ୍ ସାଡ଼ୋଟା ଯେଉଁଟା ଦେଇଥିଲି। ଓକେ ଠିକ୍ ଅଛି। ତାପରେ ଏଇଟା ଆସିଗଲା, ତାପରେ ଫଟୋ ଆଣିବା। ଫଟୋ ଆଣିବା ପାଇଁ ଏଠି ଡ୍ରାଗ୍ କରିକିରି ଏଠି ଖୋଲିଦେଲି, ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ତାପରେ ଏଇଟାକୁ ଏଠିକି ଆଣିକିରି ପକେଇଦେଲି। ପକେଇଲା ପରେ ଏ କଣରେ ଆମେ ରଖିଦେବା। କଣରେ ରଖିଲା ପରେ ଆକୁ ଟିକେ ବଡ଼ କରିଦେବା। ବଡ଼ କଲା ପରେ ଏଠି ଆମେ ଲେଖିବା, ଯେଉଁ ଲେଖା ହୁଏ ଲେଖକଙ୍କ ପରିଚୟ, ଲେଖକଙ୍କ ଅନ୍ୟାନ୍ୟ କୃତି ସବୁ କ'ଣ ଅଛି ସେ ବିଷୟରେ ଆମେ ଲେଖିବା। ସେଇଟା ଆଗରୁ ମୁଁ ଅଲରେଡ଼ି ଟାଇପ୍ କରି ରଖିଦେଇଛି, ତେଣୁ ମାନେ ଟାଇପ୍ କରିକିରି ମୁଁ ଏଠି ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ। ଆଚ୍ଛା ଦେଖନ୍ତୁ, ଲେଖକ ପରିଚୟ ଏଠିକି ଆସିଗଲା। ଲେଖକ ପରିଚୟ ଏଠି କ'ଣ କରିବା ନା, ପାଖକୁ ଏଇଠି ଏଇଠି ପାଖରେ କିନା ରଖିଦେବା। ପାଖରେ ରଖିଦେଲା ପରେ ଏଇଟା ଟିକେ, ଏ କଲର୍ଟା ଟିକେ ଅଧିକା ହେଉଛି, ଆକୁ ଟିକେ ଏରାଜ କରିଦେବା। ଏରାଜ ମାନେ ମୁଁ ଏଇଠି ଏଇଠି କ୍ଲିକ୍ କରିକିରି ଏଇ ଏଇଟାକୁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଟାକୁ ଟିକେ ଏଠି କମେଇ ଦେଉଛି, 60% ରଖୁଛି। ତାପରେ ଏଇଟା ବି ସେଇ 50% ରଖୁଛି ଆଉ। ଏଣ୍ଟର ମାରିଲି, ତାପରେ ଏ ଯେଉଁ ରାଉଣ୍ଡ ସେପ୍ଟାକୁ ବଢ଼ାଇବା ପାଇଁ କିବୋର୍ଡ଼ରେ ବ୍ରାକେଟ୍ ପ୍ରେସ୍ କରୁଛି, ମାନେ ରାଇଟ୍ ବ୍ରାକେଟ୍ ପ୍ରେସ୍ କରୁଛି। ହେଲା, ଟିକେ କମିଗଲା। ଆଚ୍ଛା ତାପରେ ହଁ ଏଇଟା ଥାଉ। ତାପରେ ଏ ଯେଉଁ ଲେଖକ ପରିଚୟ ଆକୁ ଆମେ ନାଲିଆ କଲର୍ ଦେଇଦେବା। ନାଲିଆ କଲର୍ଟା ଟିକେ ଭିଜିବୁଲ ଭଲ ଲାଗିବ ଦେଖିବା ପାଇଁ। ନାଲିଆ କଲର୍ ମାନେ ଏଠି ଆପଣଙ୍କର 100, ଏଠି 100, ଏଠି 10 କରିଦେଉଛି। ଆଉ ଟିକେ ଅଧିକା ଡିପ୍ ଦେଖାଯିବ, ମାନେ ପୁରା ଡିପ୍ ରେଡ୍ ଆସିବ। ତାପରେ ଏ ଜାଗାକୁ ଏ ଲେଖାଟାକୁ ନେଇ ଆସିଲି, ଏଇଟାକୁ କ୍ଲୋଜ୍ କରିଦେଉଛି, ଆଉ କିଛି ଦରକାର ନାହିଁ। ତାପରେ ଏ ଲେଖା ଗୁଡ଼ାକ ଆଉ ଟିକେ ବଡ଼ କରିଦେଉଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି। ଓକେ ଆଚ୍ଛା, ତାପରେ ତାପରେ ଆଉ ଗୋଟେ କାମ କରିବା ନା, ଏ ଯେଉଁ ରଥ ଅଛି, ଯେଉଁ ରଥଟା ଅଛି ସେ ରଥ ଉପରେ ଆମେ କ'ଣ କରିବା, ଆଉ ଗୋଟେ ଲେଖା ବାକି ରହିଲା। ଏ ଯେଉଁ ଆପଣଙ୍କର ପବ୍ଲିସର୍ ଯାହା ସବୁ ଲେଖା ହୁଏ ସେଇ ଲେଖାଟା ମୁଁ ଆଣୁଛି ଏବେ। ଏଠି ଯେଉଁ ଲେଖା ହୁଏ ପ୍ରକାଶକ, ତାପରେ ମୂଲ୍ୟ, ଏସବୁ ତ ରହିବ ନା ଗୋଟେ ବହିର, ତେଣୁ ଏଇଟା ଲେଖିଦେଇଛି। ଅବଶ୍ୟ ବହି ମୁଁ ମାନେ ପବ୍ଲିଶ କରିନି, କିନ୍ତୁ ମୋରି ନାଁଟା ଏଇଟା ଦେଇଦେଲି, ପ୍ରକାଶକ ଆଇକନ୍ ପବ୍ଲିକେସନ୍। ଆଚ୍ଛା ଠିକ୍ ଅଛି। ତାପରେ ଆଉ ଗୋଟେ କାମ କରିବା କ'ଣ, ଏ ଯେଉଁ ରଥ ଉପରେ ଗୋଟେ ବର୍ଡ଼ର ଦେବା, ରଥ ତଳେ ଗୋଟେ ବର୍ଡ଼ର ଦେବା, ସେଇଟା ଟିକେ ଭଲ ଲାଗିବ। ସେଇ ବର୍ଡ଼ର ଦେବା ପାଇଁ ମୁଁ କ'ଣ କରୁଛି ଦେଖନ୍ତୁ, ଏଇ ଏଇ ଯେଉଁ ବର୍ଡ଼ରଟା ଅଛି ମୁଁ ଏଇ ବର୍ଡ଼ରଟା ଦେବି, ତେଣୁ ଏଇ ଲେୟର୍କୁ ସିଲେକ୍ଟ କରିକିରି ଅଲ୍ଟ ଧରିକିରି ଟାଣିଦେଲି, ଏଇଟା ଆଉ ଗୋଟେ ଲେୟାର୍ ହୋଇଗଲା। ଆଉ ଗୋଟେ ଲେୟାର୍ ହେଲା ପରେ ମୁଁ ଏଇଠି ରଖୁଛି, ଏଇ ଜାଗାରେ ରଖିଲା ପରେ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଏତିକ ସିଲେକ୍ଟ କରୁଛି, ସିଲେକ୍ଟ କଲା ପରେ ଏତିକ ଆମେ ଡିଲିଟ୍ କରିଦେବା। କିବୋର୍ଡ଼ରେ ସିଲେକ୍ଟ କଲା ପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି, ଏଇଟା ଡିଲିଟ୍ ହୋଇଗଲା। ଏଇଟାକୁ ଟିକେ ଏହାର କାପାସିଟି କମେଇଦେବା ବା ଆଉ ଟିକେ ଟ୍ରାନ୍ସପରେନ୍ସି କରିଦେବା, ତେଣୁ ଏଇଟାକୁ ସିଲେକ୍ଟ ଅଛି। ଏଇ ଯେଉଁ 100% ଅଛି ଫିଲ୍ଟାକୁ ମୁଁ ଆଉ ଟିକେ କମେଇଦେଉଛି, କମେଇଦେଲେ ଟିକେ ଝାପ୍ସା ହୋଇକି ରହିବ। ଆଚ୍ଛା ସେଇ ଜିନିଷଟାକୁ ମୁଁ ଆଉ ଥରେ କିବୋର୍ଡ଼ରେ ସିଫ୍ଟ ଆଉ ଅଲ୍ଟ ଧରିକିରି ପ୍ରେସ୍ କରିକିରି ଟାଣିଦେଲି, ଏଇଟା ଆଉ ଗୋଟେ କପି ହୋଇଗଲା। ଠିକ୍ ଅଛି, ତ ଏଇଟା ଗୋଟେ ଓଭରଅଲ୍ ଦେଖନ୍ତୁ, ଏଇଠି ଗୋଟେ ଘୁଞ୍ଚି ଆସିଲା କେମିତି କ'ଣ ଏ ଲେୟାର୍ଟା। ଆଚ୍ଛା ଏଇଟା କେଉଁଠି କେଉଁଠି ଥିଲା, ଗୋଟେ ଥିଲା ଏଇଠି, ଗୋଟେ ଥିଲା ଏଇଠି, ଗୋଟେ ଥିଲା ଏଇଠି। ଆଚ୍ଛା ହଉ, ଏ ଦୁଇଟା ସିଲେକ୍ଟ କରିକିରି ଏଇଠିକି ରଖିଦେଲି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲ୍ କ୍ଲିକ୍ କରିଦେଲି, ହେଇଗଲା। କେମିତି କ'ଣ ଗୋଟେ ଘୁଞ୍ଚି ଆସିଛି ଆଉ। ଏଇ ଯେଉଁ ମାନେ ଏଇ ଲେୟାର୍ ପ୍ରୋବ୍ଲେମ୍ଟା ଫଟୋସପ୍ରେ ଏଇଟା ଟିକେ ମାନେ ପ୍ରୋବ୍ଲେମ୍ ଦେଖାଏ, କିନ୍ତୁ କୋରେଲ୍ରେ ଯଦି ଇଏ କାମ କରାଯିବ ତାହେଲେ କିଛି ଅସୁବିଧା ହେବ ନାହିଁ। ଆଚ୍ଛା ସାଙ୍ଗମାନେ, ଆପଣଙ୍କୁ ଏ କଭର୍ଟା ଭଲ ଲାଗିଲା କି ନାହିଁ, ଆଉ ଆପଣମାନେ ଏ କଭର୍ଟା କରିପାରିବେ କି ନାହିଁ, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଯଦି କେଉଁଠି ଆପଣଙ୍କର ଡାଉଟ୍ ଥାଏ, ମୁଁ କେଉଁଠି ଯଦି ଛାଡ଼ିଦେଲି ଆପଣଙ୍କୁ, ମାନେ କେଉଁ ଜିନିଷଟା ଏଠି ମୁଁ ଛାଡ଼ିଦେଲି, ଆପଣ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ହଁ, ଆଉ ଗୋଟେ କଥା ହେଉଛି, ଏଇଠି ଯେଉଁ ଅଛି ଏଇଠି ଗୋଟେ ଗାରଟେ ଆମେ ପ୍ରିଭିୟସ୍ ଯେଉଁଟା ମୁଁ ଦେଖାଇଥିଲି ଆପଣଙ୍କୁ ଡିଜାଇନ୍ଟା, ଏଇଠି ଗୋଟେ ଗାରଟେ ପକାଇଦେବା, ଗାରଟେ ପକାଇଲେ ଭଲ ଲାଗିବ। ହଁ, ଗାରଟେ ପକାଇବା ପାଇଁ ମୁଁ ଏଠି କ'ଣ ମାନେ କ'ଣ ଆପ୍ଲାଏ କରୁଛି ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରୁଛି, ସିଲେକ୍ଟ ତାକୁ ସିଲେକ୍ଟ କରିବା ଦରକାର ନାହିଁ।
ମୁଁ ଏଇଠି ଗୋଟେ ଆଉ ଗୋଟେ ନୂଆ ଲେୟାର କରୁଛି। ନୂଆ ଲେୟାର କରିକିରି ଏଇଠି କ୍ଲିକ୍ କରିକିରି ଏମିତି ପକାଉଛି ଏଇଠି ଗୋଟେ, ତାପରେ ଆକୁ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, କଣ୍ଟ୍ରୋଲ ଡି ପ୍ରେସ୍ କରିଦେଉଛି, ଏଇଟା ଡିସିଲେକ୍ଟ ହେଇଗଲା। ତାପରେ ଏଇଠି ଗୋଟେ ପକାଇଦେବା ହେଲା, ଓଡ଼ିଶା ଏକ ପରିଚୟ। ଆକୁ ଯଦି ମାନେ ଆପଣ ଅନ୍ୟ ଡିଜାଇନ୍ କେମିତି କ'ଣ କରିପାରନ୍ତି ସେଇଟା ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଲଗାଇଦେବା, ଏଇଟା ଲଗାଇଦେଲେ ଭଲ ଲାଗିବ। ଓକେ, ଫାଇନାଲ ହେଲା କି ନାହିଁ? ଆଚ୍ଛା, ଆଗକୁ ଯେତେବେଳେ ଆପଣ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ PSD ଫାଇଲ୍ ଅଛି, ମାନେ ଫଟୋସପ୍ ଡକ୍ୟୁମେଣ୍ଟ ଫାଇଲ୍ରେ ଅଛି। ଏ ଫାଇଲ୍ଟା ଯଦି ଆପଣ ନେବେ ମୋତେ ମେଲ୍ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଆଉ ଆକୁ ଆମେ JPEG ଫାଇଲ୍ କିମ୍ବା PDF ଫାଇଲ୍ ମାନେ ପ୍ରିଣ୍ଟ କରିବା ପାଇଁ କେମିତି ଦେବା? ପ୍ରିଣ୍ଟ କରିବା ପାଇଁ ଯେତେବେଳେ ଆମେ ଦେବା, ଏଇଠି ଫାଇଲ୍କୁ ଯିବେ, ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବେ। ସେଭ୍ ଆଜ୍, ସେଭ୍ ଆଜ୍, ସେଭ୍ ଆଜ୍ କୋଡ଼ାଲା, ଓପନ୍ ଆଜ୍, ଏଇଠି ସେଭ୍ ଆଜ୍ରେ କ୍ଲିକ୍ କରିବେ। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଫର୍ମାଟ୍ରେ ଆପଣ ଚେଞ୍ଜ କରିବେ। ଏ ଯେଉଁ ଫର୍ମାଟ୍ ଅଛି, ଏ ଫର୍ମାଟ୍ରେ ଆପଣ ଯଦି JPEG କରିବେ ତାହେଲେ ମନେକରନ୍ତୁ ମୁଁ ଡେସ୍କଟପ୍ ରଖିବି, ସେଭ୍ କଲି, ଏଇଟା ମୋର ଡେସ୍କଟପ୍ରେ ଏଠି ଆପଣଙ୍କର ଦେଖନ୍ତୁ 5 MB ହୋଇଗଲା। ପ୍ରିଣ୍ଟ କରିବା ପାଇଁ 5 MB ପୁରା ଏକଦମ ଭଲ, ପୁରା କ୍ଲିଅର ଆସିବ। ଏଠି ଓକେରେ କ୍ଲିକ୍ କରୁଛି, ଏଇଟା ଡେସ୍କଟପ୍ରେ ସେଭ୍ ହୋଇଗଲା। ସେମିତି ଯଦି ଆପଣ PDFରେ ମାନେ PDFରେ ଯଦି କରିବେ, PDFରେ JPEG ଏକା କଥା, କାରଣ ଫଟୋସପ୍ରେ PDF ଆଉ ଯଦି PDF କରିବାର ଅଛି ତାହେଲେ ଆପଣ ଏଥିରେ ଅନ୍ୟ ମାନେ କୋରେଲରେ କରିବେ, ପେଜ୍ ମେକର୍ରେ PDF କରିବେ, ସେଇଟା ହେବ। ଫଟୋସପ୍ରେ PDF କରିବାକୁ ଦରକାର ନାହିଁ। ତ ଆପଣମାନଙ୍କୁ ଏ ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା ତ ମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କେଉଁଠି ଯଦି ମୁଁ ବାକି ମାନେ ଛାଡ଼ି ଦେଇଥାଏ ଆପଣଙ୍କୁ ମାନେ କେଉଁଠି ବୁଝିପାରୁନାହାନ୍ତି, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣ ମୋ ଚ୍ୟାନେଲକୁ ଦେଖିକରି ଶିଖିପାରିବେ, ଜାଣିପାରିବେ। ଫାଇନାଲି ଏ ଭିଡ଼ିଓକୁ ଦେଖିଲା ପରେ ଗୋଟେ ଲାଇକ୍ ଦେବେ ବୋଲି ମୁଁ ଆଶା କରୁଛି। ଥ୍ୟାଙ୍କ୍ସ ଫର୍ ୱାଚିଂ।